ଯେ ପ୍ରତ୍ୟେକ ଥର ଏମିତି ଦାବି ହବ, ଆନ୍ଦୋଳନ ହବ, ଆପଣଙ୍କ ଦାବି କିନ୍ତୁ ଶୁଣାଯିବ, ଏଥର ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେନି? ଏଥର ନିହାତି ଆମେ ଆଶା କରୁଛୁ ସରକାର ଆମ ଦାବି ପୂରଣ କରିବେ, ଆଉ ଆମେ ମଧ୍ୟ ସରକାର ଆଗରୁ ଯାହା ବି ଆମେ ଇଏ କରିଥିଲୁ ଆମେ ସବୁ କଥା ନେତା ମନ୍ତ୍ରୀ ପାଖରେ ରହିଯାଉଥିଲା, ନେତା ମନ୍ତ୍ରୀ ସେ କଥାକୁ ଚାପି ଦେଉଥିଲେ, କିନ୍ତୁ ଆମେ ଏଥର ଯେଉଁ ଦଣ୍ଡବତ କରିକରି ଆସିଛୁ ସମ୍ବଲପୁରରୁ 300 କିଲୋମିଟର ଦଣ୍ଡବତ କରିକରି ଆମେ ଆସୁଛୁ, ତ ନିହାତି ଆମେ ଆଶା କରୁ ସରକାର ଆମ ଦାବି ପୂରଣ କରିବେ, ଆଉ ନିହାତି ଆମେ ଦାବି ପୂରଣ କରି ହିଁ ଘରକୁ ଫେରିବୁ, ଆଉ ଯଦି ଦାବି ପୂରଣ ନହେଲା ତାହେଲେ ନିହାତି ଅସୁବିଧା ହେବ, ଆଉ ନିହାତି ମାନେ ଜନସାଧାରଣ ହଇରାଣ ହେବେ, ସମସ୍ତେ ହଇରାଣ ହେବେ, କିନ୍ତୁ କ'ଣ କାମ କରିବେ ଯେ ସରକାର ମଜବୁର ହେଇଯିବେ ଆପଣଙ୍କ ଦାବି ପାଖରେ, ଏବଂ ସରକାର ପୁରା ନିଷ୍ପତ୍ତି ନେବେ ଡ୍ରାଇଭରଙ୍କ କଥା ନ ଆମେ ଦରକାର ପଡ଼ିଲେ ଗାଡ଼ି ସମସ୍ତଙ୍କୁ ମାନେ ଡ୍ୟୁଟି କରିବୁନି, ଆମେ ଷ୍ଟେରିଂ ଛାଡ଼ିବେ ଆନ୍ଦୋଳନ କରିବୁ, 314 ବ୍ଲକରେ ସବୁ ଜାଗାରେ ଆମ ସଂଗଠନ ଅଛି, ସବୁ ଜାଗାରେ ଆମେ ଡ୍ୟୁଟି କରିବୁନି, କେତେ ସଂଖ୍ୟାରେ ଆଜି ଆମେ 30 ଜିଲ୍ଲାର ଖାଲି ଲିଡର ମାନେ ଆସିଛୁ, ଆମର 250-300 ଭାଇ ଆସିଛନ୍ତି ରାଜ୍ୟ। ବିଶେଷ ଭାବରେ ସମସ୍ତେ ଏକ ପ୍ରକାର ନିଷ୍ପତ୍ତି ଯେ ଆଜି ଯଦି ସେମାନଙ୍କୁ ଛଡ଼ା ନଯିବ ତାହେଲେ ଷ୍ଟେରିଂ ଛାଡ଼ ଜାମ୍ ହେବ, ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ଏବଂ ବିଶେଷ ଭାବରେ ଅକ୍ଷଚକ୍ର ଜାମ୍ ହେବ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେହେତୁ ପୂର୍ବରୁ ପୋଲିସ ପ୍ରସ୍ତୁତ ହୋଇକି ରହିଛି ଯେ ଡ୍ରାଇଭରମାନଙ୍କୁ ନବୀନ ନିବାସ ଛଡ଼ାଯିବ ନାହିଁ, ଏବଂ ଏମାନେ ବି ପ୍ରସ୍ତୁତ ହୋଇଛନ୍ତି, ଅର୍ଥାତ୍ ଡ୍ରାଇଭରମାନେ ବି ପ୍ରସ୍ତୁତ ହୋଇଛନ୍ତି, ଯେନେ ତେନେ ପ୍ରକାରଣେ ପୋଲିସର ସୁରକ୍ଷାକୁ ଭେଦ କରି ସମସ୍ତେ ନବୀନ ନିବାସ ପାଖରେ ପହଞ୍ଚିବେ। କିନ୍ତୁ ଛକା ପଞ୍ଜା ଭିତରେ ବର୍ତ୍ତମାନ ସମୟରେ ଏ ଦଣ୍ଡବତ ଯାତ୍ରା ଆଗକୁ ବଢ଼ୁଛି, ଏବଂ ଧୀରେ ଧୀରେ ସେମାନେ ରାଜଧାନୀ ଭିତରକୁ ପଶୁଛନ୍ତି, ଏବଂ ବର୍ତ୍ତମାନ ସମୟରେ ରସୁଲଗଡ଼ର କ୍ରସ୍ କରିସାରିବା ପରେ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ସେମାନେ ଆଗକୁ ବଢ଼ୁଛନ୍ତି। ଯେ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଦଣ୍ଡବତ କରିକି ଯାଉଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, ଏବଂ ବିଶେଷ ଭାବରେ ଆପଣମାନେ ଦଣ୍ଡବତ କରିକି ଆସୁଛନ୍ତି ସରକାର ଗୁହାରି ଶୁଣନ୍ତୁ, ଯଦି ସରକାର ଯଦି ପ୍ରକୃତ ମଣିଷ ଥାଏ ସେଇ ଗୋଟେ ମାନବିକ ସେ ଗୋଟେ ମଣିଷ ଅଛି, ଆପଣମାନେ ଜାଣନ୍ତୁ ଦଣ୍ଡବତ ଯାତ୍ରା କରିବାର କେତେ କଷ୍ଟ, 300 କିଲୋମିଟର ଯଦି ଦଣ୍ଡବତ କରୁଛନ୍ତି ଆପଣମାନେ ଜାଣିଛନ୍ତି ଗୋଟେ କିଲୋମିଟର ଦଣ୍ଡ କରିବା ବା ଗୋଟେ କିଲୋମିଟର ଚାଲିବା ମଣିଷ ପକ୍ଷେ କେତେ କଷ୍ଟକର ହୋଇଥାଏ। ଆଜି ସମ୍ବଲପୁର ଠାରୁ ଦଣ୍ଡଯାତ୍ରା ଚାଲିଛି, ତାହେଲେ ଯଦି ନବୀନ ପଟ୍ଟନାୟକଙ୍କ ପାଖରେ ଯଦି ଟିକେ ମର୍ଯ୍ୟାଦା ଥାଏ, ଟିକେ ମାନବିକ ଥାଏ, ତାହେଲେ ଡ୍ରାଇଭର ପ୍ରତି ସେ ନିଶ୍ଚିନ୍ତ ଆକ୍ରୋଶ ହେବେ, ଏବଂ ସେ ଆମର ମନ୍ଦାକିନ କିଭଳି ଭାବରେ ବର୍ତ୍ତମାନ ସମୟରେ ଆନ୍ଦୋଳନ ଧୀରେ ଧୀରେ ଆଗକୁ ବଢ଼ୁଛି, ଏବଂ ଡ୍ରାଇଭର ମହାସଂଘ ବର୍ତ୍ତମାନ ସମୟରେ ରାଜଧାନୀ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଏବଂ ମୁଖ୍ୟମନ୍ତ୍ରୀଙ୍କ ଭେଟିବା ପାଇଁ ଆପଣ ଯିବେ, ଯଦି ଆପଣଙ୍କୁ ନ ଭେଟେଇ ଦେଲେ ପୋଲିସ ଆପଣଙ୍କ ବାଟରେ କଣ୍ଟା ସାଜିଲା? ଆଜ୍ଞା, ଆମେ କୌଣସି ଜାଗାରେ ଅସୁବିଧା କରିନାହୁଁ କି ଆମେ ଅସୁବିଧା କରି ଚାହୁଁନୁ, ଛାଡ଼ିଲେ ଆପଣଙ୍କୁ କ'ଣ କରିବେ? ନବୀନ ବାବୁଙ୍କ ପାଖକୁ ଯଦି ନ ଛଡ଼ା ହେବ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟି ପାରିବେ? ଭାଇ ମୁଁ ଗୋଟିଏ କଥା କହିବି, ଆନ୍ଧ୍ରର ସରକାର ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଯେଉଁଠି ବି ହରତାଳ ହେଉଛି ବା ଯେଉଁଠି ବି ନହେଲେ ଷ୍ଟ୍ରାଇକ୍ ହେଉଛି ନିଜେ ମୁଖ୍ୟମନ୍ତ୍ରୀ ପଳେଇ ଆସୁଛନ୍ତି। ଓଡ଼ିଶାର 5 ଲକ୍ଷ ଡ୍ରାଇଭର ଯଦି ଆଜି ନବୀନ ନିବାସକୁ ଯାଉଛନ୍ତି ମାନ୍ୟବର 1 ନମ୍ବର ମୁଖ୍ୟମନ୍ତ୍ରୀକି ଦେଖା କରିବା ପାଇଁ, ତାହେଲେ ନବୀନ ପଟ୍ଟନାୟକ କାହିଁକି ଆସିବେନି? ଆମେ କ'ଣ ମାଓବାଦୀ ନା ଆମେ ତାଙ୍କର ଶତ୍ରୁ? ଆମେ ଦେଶର ସେବା କରୁଛୁ, ତାଙ୍କୁ ସହଯୋଗ କରୁଛୁ, ତାଙ୍କର ଇଲେକ୍ସନ୍ ହେଲେ ପ୍ରଥମେ ଡ୍ରାଇଭରକୁ ଖୋଜାଯାଉଛି, ତେଣୁ ଡ୍ରାଇଭରଙ୍କୁ ଦେଖା କରିବାର ତାଙ୍କର ଅସୁବିଧା କ'ଣ? ପୋଲିସର ସୁରକ୍ଷା ଭେଦ କରିକି ଆପଣ ଯାଇପାରିବେ? ସାର୍, ଆମେ ପୋଲିସର ଆମେ ଏଠି ଲଢ଼ିବା ପାଇଁ ଆସିଲୁ, ଆମେ ଏଠି ଅନୁରୋଧ କରୁଛୁ ଦଣ୍ଡଯାତ୍ରା କରି ଆମେ ଦଣ୍ଡ ପ୍ରଣାମ କରି ନବୀନ ପଟ୍ଟନାୟକଙ୍କୁ ନେହୁରା କରିବାକୁ ଆସୁଛୁ ଯେ ଆମର ଦାବି ଫେରାଇ ଦିଅନ୍ତୁ। ଯଦି ଫେରାଇ ନ ଦିଅନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ କେବଳ ରାଜଧାନୀରେ ଚାଲିନାହିଁ, 30 ଜିଲ୍ଲା 314 ବ୍ଲକରେ ଚାଲିଛି, ଆଉ ନିଶ୍ଚିନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ଯେଉଁ ପଦକ୍ଷେପ ନେବ ସେଟା ସରକାରକୁ ମହଙ୍ଗା ପଡ଼ିବ। ଆମେ ରାଜ୍ୟର ବଡ଼ ଭାଇମାନେ ରାଜ୍ୟ ଯାହା ନିଷ୍ପତ୍ତି ନେବ, ଆମେ 30 ଜିଲ୍ଲାର ଭାଇମାନେ, ପ୍ରତ୍ୟେକ ଜିଲ୍ଲାର ସଭାପତି ଆମେ 30 ଜିଲ୍ଲାର ଅଛୁ। ମୁଁ ଗଜପତି ଜିଲ୍ଲା ସଭାପତି ପରୀକ୍ଷା ମଧୁସାଗର, ସେଇଭଳିଆ ହିଁ 30 ଜିଲ୍ଲା ଯାକର ନିର୍ଦ୍ଦେଶ ଏକାଥରକେ ଗୋଟେ ଥରକେ ମାତ୍ର ନିଆଯିବ, ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ଦାବି। ଟୋଟାଲି ପଞ୍ଚାୟତ ଲେବୁଲରୁ ଷ୍ଟ୍ରାଇକ୍ କରାଯିବ, ଗାଡ଼ି ଚଲେଇବୁନି କି ଚଲେଇ ଦେବୁନି। ଉପନିର୍ବାଚନରେ ବି ଡ୍ରାଇଭର ମାନେ ବିରୋଧ କଲେ, ଯେ ସରକାରଙ୍କୁ କେଉଁ କେଉଁ ସ୍ତରରେ ଆପଣମାନେ ବିରୋଧ କରିବେ? କେମିତି ଧାମନଗରରେ ଡ୍ରାଇଭର ବିଜେଡ଼ିକୁ ବିରୋଧ କରିନି କି ସରକାରକୁ ବିରୋଧ କରିନି, ଭୋଟ ବର୍ଜନ କରିଛି। ଏବେ ବି ଓଡ଼ିଶାରେ ଯଦି ହିସାବ କରିବା ତାହେଲେ 20 ଲକ୍ଷ ଡ୍ରାଇଭର ପରିବାର ଅଛନ୍ତି।